ଛାତ୍ରୀଗଣ, ମହାନ ପରିକଳ୍ପନା ପ୍ରଧାନମନ୍ତ୍ରୀ ଜନଜାତି ଆଦିବାସୀ ନ୍ୟାୟ ମହାଭିଯାନ ଆମର ଦେଶରେ ବିଶେଷ ଭାବରେ ଅନୁନ୍ନତ ଜନଜାତି ଭାଇ ଭଉଣୀ ମାନଙ୍କର ସର୍ବାଙ୍ଗୀନ ବିକାଶ ସାଧନ କରି ସମାଜ ଏବଂ ଜାତୀୟ ବିକାଶର ମୁଖ୍ୟ ସ୍ରୋତରେ ସେମାନଙ୍କୁ ସାମିଲ କରିବା ଲକ୍ଷ୍ୟ ନେଇ ଏ ଯେଉଁ ମହାନ ପ୍ରକଳ୍ପ ପରିକଳ୍ପନା କରାଯାଇଛି ତାର ଶୁଭାରମ୍ଭ 2023 ମସିହା ନଭେମ୍ବର 15 ତାରିଖରେ କରାଯାଇଥିଲା। ଏଥିରେ ଦେଶର ସର୍ବାଙ୍ଗୀନ ବିକାଶ ସାଧନ କରି ସମସ୍ତଙ୍କୁ କେନ୍ଦ୍ର ସରକାର ରାଜ୍ୟ ସରକାରଙ୍କ ତରଫରୁ ଉପଲବ୍ଧ ସମସ୍ତ ମୌଳିକ ସୁବିଧା ସୁଯୋଗ ଯୋଗାଇ ଦେଇ ପାଉଛନ୍ତି ତାକୁ